नमस्कार ओडिशा प्राइम बुलेटिन को स्वागत बोवापी खबर आरंभ करबा एक संवेदनशील घटना रु पुरी नाबालिका गणदुष्कर्म मामला रे अभियुक्तक विरुद्ध रे पुलिस लगैछि संगीन दफा पोस्को आइन रो 6 धारा को मते अभियुक्तक विरुद्ध रे लागू करछि पुलिस आ ए धारा अनुसार अभियुक्त दोषी प्रमाणित हेले फासी दंड रो व्यवस्था रहिछि ता सह आईपीस रो धारा 363 376 डीए 394 रे एक मामला रुजु होत अछि मामला रो संवेदनशीलता को आख्या आगे रखी आज पुरी पुलिस पक्षरु 20 दिन भितरे तदंत करी चार्जशीट दे करबा को निष्पत्ति करिछि या सहित अभियुक्त मानकु किभले अधिक रो अधिक दंड मिलिबो सेति पई आवश्यक तथ्य प्रमाण जोगाड़ रे पुलिस लागि पड़िथवा सूचना दैछंती केन्द्रांचल डीआईजी आशीष सिंह तेबे तदंत रे गोपनीयता रखा करबा पई तदंत संपर्क रे अधिक सूचना देबा को मना करिछंती डीआईजी सभ्य समाज रे एभली कुकर्मी रो कोनोसी स्थान नाही एवं एमानकु कड़ा दंडविधान पई कोर्टे पुलिस समस्त तथ्य प्रमाण उपस्थापन करिवो एतिसह मुख्य अभियुक्त जितेंद्र सेठी पूर्वरु पुलिस विभाग रु बहिष्कृत होइतिले भी पुलिस परिचय पत्र देखाई निजकु पुलिस कहुथिबारु ताको विरुद्ध रे आईपीएस रो धारा 420 रे आउ एक मामला रुजु करा जीवो बोली डीआईजी कहिछंती अन्य पटे पीडितांको डाक्टरी मैना करा जीवा सह बॉन्ड रेकॉर्ड मध्ये होइतबा डीआईजी कहिछंती भुवनेश्वर रुए मु जाउथली हम गाँव को जाउथली निमापड़ा बस रु ओल्ल कि खाऊली होटेल रे। होटेल रे खाइबा टाइम रे बस पलैला मुझे रोड रे एकाठी आई थी से पुलिस वाला जन आसिक मत कह माँ तू कड़े जीव मुझे आम घर काकटपुर मुझ काकटपुर जी ना मो गाड़ी बस मुझे जी मुझे ना तुम जाओ मुझ मोर पल एकुटिया जी बोली कहली जबरदस्ती मत गाड़ी बस आ पुरी रे रेप कले कनेबल अच्छा आज्ञा मु तो मोर विश्वास हो गला ना से पुलिस वाला बोली मुझे कहली पुलिस वाला मोर किसी हेनी मुझ सेफ्रे घर को पल ना मुझे तथा कही कहली तुम कड़े आस मत ना आम ये तुम काकड़पुर नहीं पहुँचेदेव एक्चुअली पुलिस मैंने जो रुहत से जगटा मुझे जानी से जगह ना रेलवे स्टेशन को जीपाई जो रोडटा अच्छे आज्ञा आज्ञा चारज आसते दीज रेप कले आ दु जन पछपट कबाट दे पलैले गोटे कार आसते चारज मु बसली साइड रे बसली मत कहला तू मझीरे बस मुझे कहली ना मुझे साइड रे बस भी सी मत जबरदस्ती मझीरे बस कि पार्टी की चापिक आणिक आसे मुसली सीटू ना सी जो कम करद पीक पूरा डाउन हो गला मुझ भिडियो से टाइम कर दे मत कहला तुम कौन करूँ जा मीडिया वाला डकेबु कि पुलिस भी कहूँ जा कौन करूँ जा मु भी तार जो पर्सटा थुआई थी मुझे पर्सटा को धरिकी गोटे लोकटा को झरका पटे डाकिले से लोकटा कबाट फिटेदेला मुझे पर्सटा धरिकी पलि आसली आसिकी से भाई भाईर गोटे दीदी जाऊँ मुझे गाड़ी अटकई कहली मत थाना देखा मुझे थाना एफआईआरटा देवी जन को तो चिन्ह जार आईड प्रूफटा मुझे सी गोटे पुलिस तार जितेन्द्र से मतालो पुअर लंकाकांड पारिवारिक कलहरु पोड़ी 6टी बाइक सह 2टी साइकिल बालेश्वर भोईसाई आसी एभली घटना भोईसाई में भड़ा रोकता सर महांती पारिवारिक कलहरु एपरी कांड घटी कह मद पी निज भाईर सह झगड़ा कर घर समस्त गाड़ी में निआ लगे अभियुक्त जनक सौरभ घर लोक सेठे रोकता सह अन्य भड़ाटिया मैंने बहुत भोजी में जाता बेले सौरभ मद निशार प्रतिशोध परायण हो निज भाई भाईर बैक निआ लगे फल पाखे पांचटी बैक और दुईट सैकेल जड़ जाता एने सदर थाना मामला रुजुवा पर सौर फेरार रही कहा जाए निज संतान को जीवन ठू अधिक भल पाउछंती बापा मा ओलिए खाई ओलिए भोकिला रहिले मध्य निज पिला मुहरे हस फुटाई थांती किंतु ढेंकानाळरु एभली एक अभावनीय दृश्य देखबाक मिलिछे जहाँ जानिले आपण भी आश्चर्य होइजिबे कार भितरे देढ़ वर्षर शिशु कन्या को छाड़ी गायब हो जाइछंती बापा मा कोनी झोटी अनविश्वास होइ गाड़ीर काच पिटिबारु लोक माने काच भांगी पिलाटी को उद्धार करिछंती झोटी को उद्धार परे डाक्तरखाना रे चिकित्सा करा जाइछि एवं रास्ता उपरे कटक नंबर थी मारुति सुजी कार्टी रखा जाई एपरी बेपरुआ कार्यपाई बापा माँ को निंदा कर उधार कर लोक मैंने तेज किसी समय पर पिलाटर बापा फिरते निजर चिकित्सा अल्प समय पर जाते पूर्व दीघारे एक अभावन दृश्य देखा मिलता
ଆସିବା ପରବର୍ତ୍ତୀ ଖବରକୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୁଲିସ୍ ରବିବାର ବିଳମ୍ବିତ ରାତିରେ ଲରମ୍ବା ଥାନା ଅନ୍ତର୍ଗତ ଲୁଆସିଆଁ ଗ୍ରାମରେ ଏକ ଗୋଦାମରେ ଚଢ଼ା କରି 16,000 ବୋତଲ କଫ ସିରପ୍ ଜବତ କରିଛି। ଜବତ ହୋଇଥିବା କଫ ସିରପ୍ର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷେ ଗୋଦାମ ମାଲିକ ସତ୍ୟନାରାୟଣ ଅଗ୍ରୱାଲ ଓରଫ ଗୁଲୁ ଘଟଣାସ୍ଥଳରୁ ଫେରାର ଥିବା ପୁଲିସ୍ ସୂତ୍ରରୁ ପ୍ରକାଶ ମିଳିଛି। ଗୁଲୁଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିବାରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଥାନା ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ଦରମ୍ବା ଥାନା ଅନ୍ତରେ ଲୋହାସିଙ୍ଗା ଗାଁରେ ଗୋଟେ ଗୋଡ଼ାଉନ୍ ଅଛି। ସେ ଗୋଡ଼ାଉନ୍ରେ ବହୁତ ମାତ୍ରାରେ ଯେଉଁ କପ୍ ସିରପ୍ ଅଛି, ଇସ୍କପ୍ କପ୍ ସିରପ୍ ସେଥିରେ କୋଡ଼େଇ ରହୁଛି। ତ ବହୁତ ବଡ଼ ଷ୍ଟକ୍ ଅଛି ଏମିତି ଆମେ ଖବର ପାଇଥିଲୁ। ସେ ଖବର ପାଇଲା ପରେ ଆମେ ଜଏଣ୍ଟ ଟିମ୍ ଫର୍ମ କରିଥିଲୁ, ଯେଥିରେ ଦରମ୍ବା ଏସି ନାୟକ ବାବୁ ଥିଲେ ଆଉ ଆମର ପାଟନାଗଡ଼ ଏସି ପ୍ରେମ ମ୍ୟାଡ଼ାମ୍ ଥିଲେ। ଏ ଗ୍ରୁପ୍ର ନେତୃତ୍ୱ କରୁଥିଲେ ଆମର ଏସ୍ ବି ପାଟନାଗଡ଼ ନାୟକ ବାବୁ। ଖବର ପାଇଲା ପରେ ଆମେ ତୁରନ୍ତ ଚଢ଼ାଉ କରିକି ସେ ଗୋଡ଼ାଉନ୍ ରେଡ୍ କରିକି ସେ ଗୋଡ଼ାଉନ୍କୁ ଉପରୁ ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କ 5G ପ୍ରହାର ବହିଷ୍କୃତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଡ଼ିଓ ରବୀନ୍ଦ୍ର ଶତପଥୀ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୀତି ନିୟମକୁ ବେଖାତିର କରିବା ସହ ପରୋକ୍ଷରେ ଅନ୍ୟ କର୍ମଚାରୀମାନଙ୍କୁ ଦୁର୍ନୀତ କରିବା ପାଇଁ ପ୍ରୋତ୍ସାହନ ଦେଉଥିବା ନେଇ ହୋଇଥିଲା ଅଭିଯୋଗ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବୌଦ୍ଧ ଜିଲ୍ଲାରେ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ମଧ୍ୟରେ ଛନକା ପଶିଛି। ରବୀନ୍ଦ୍ରଙ୍କ ପରେ ପାଳି ଏବେ ଆଉ କାହା ଉପରେ ପଡ଼ିବ ସେ ନେଇ ଏବେ ଜିଲ୍ଲାରେ ଅଙ୍କକଷା ଆରମ୍ଭ ହୋଇସାରିଛି। ଢେଙ୍କାନାଳ ଶ୍ୟାମଚରଣପୁର ଷ୍ଟେସନ ନିକଟରେ ଯୁବକ ଲାଇନ୍ ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ରେ ମାଡ଼ ହେବାରୁ ଦୁଇଟି ଗୋଡ଼ କଟିଯାଇ ଗୁରୁତର ଭାବେ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଲୋକେ। ଡାକ୍ତର ମୃତ ଘୋଷଣା କରିଥିଲେ, ତେବେ ମୃତ ଯୁବକ ଜଣକ ଶ୍ୟାମଚରଣପୁର ଗ୍ରାମର ପ୍ରତାପ ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣା ଆଜ୍ଞା, ସେ ଧାନ କାଟି ଯାଉଥିଲା, ତା ମୁଣ୍ଡ ଫେରେ ଯେଉଁ ବାତ ଦୋଷ ଅଛି ଆଜ୍ଞା, ବୋଲି ଏହି ଯୋଗୁଁ ସେ ବୋଧେ ବାତ ମାରିଲା ବୋଲି ଘଟ କରିଛି ଆଉ ଘଟି ଯାଇଛି ସେତିକି ଆଜ୍ଞା। ଘରେ କୌଣସି ଝଡ଼ା ଘାଣ୍ଟି ହେଇଥିଲା କି? ନାଇଁ ଆଜ୍ଞା। ତାହେଲେ କ'ଣ କହୁଛନ୍ତି, କ'ଣ କିଭଳି ଭାବରେ ଘଟଣା ହେଇଛି? ନାଇଁ ଆଜ୍ଞା, ସେ ଧାନ କାଟି ଯାଉଥିଲା ଆଉ ତାକୁ ବାତ ମାରେ ଆଉ ବାତ ଦୋଷ ଥିଲା। ହଁ ଆଜ୍ଞା, ଭାବୁଛନ୍ତି ବାତ ମାରି ଖସି ପଡ଼ୁଛି। ହଁ, ବାତ ମାରି ଖସି ପଡ଼ିଛି ସେ ଏକାଥରେ। ଢେଙ୍କାନାଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଇଣ୍ଟରନେଟ୍ ନ ଚାଲିବାରୁ ଲୋକମାନଙ୍କର କାମ ହୋଇପାରେ ନାହିଁ, ତେଣୁ ବିଭିନ୍ନ କାମ ନେଇ ଅପେକ୍ଷାରତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକମାନେ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ତେବେ ଆଜି କାମ କରିପାରିନଥିବା ଲୋକମାନେ ଆସନ୍ତା ରବିବାର ଦିନ ସେମାନଙ୍କ କାମ କରିପାରିବେ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଏ ରାସ୍ତାର ଘଟିଥିଲା। ଢେଙ୍କାନାଳ ବେବନ୍ଦୋବସ୍ତ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ଅକ୍ଷୟ ସାହୁ 1600 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଅରଖପାଳର ବାବୁଲି ସାହୁଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ସେ ଧରାପଡ଼ିଥିଲେ। ଜାଲ ସାର୍ଟିଫିକେଟ୍ ପାହାଡ଼ ଉପରେ ଗଞ୍ଜାମ ଜିଲ୍ଲା, କିଏ ଧରା ପଡ଼ିଲାଣି ତ ଆଉ କିଏ ଗୋପନରେ ଚାକିରି ଛାଡ଼ି ଫେରାର। ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଶର ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଥିବା କହୁଛନ୍ତି ଅଞ୍ଚଳବାସୀ, ଯାହାର ନଗ୍ନ ଉଦାହରଣ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ବିଦ୍ୟାଳୟ ସ୍ତରରୁ ପିଲାଙ୍କ ଭବିଷ୍ୟତ ଗଠନ ହୋଇଥାଏ, ତେବେ ନକଲି ସାର୍ଟିଫିକେଟ୍ଧାରୀ ଅନିଭିଜ୍ଞ ତଥା ଯୋଗ୍ୟତା ନଥାଇ ମଧ୍ୟ ଜିଲ୍ଲାର ବିଭିନ୍ନ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇ ପିଲାକୁ ଶିକ୍ଷାଦାନ କରୁଛନ୍ତି, ଯାହା ଏବେ ଚର୍ଚ୍ଚା ଏବଂ ଚିନ୍ତାର ବିଷୟ ହୋଇଛି। ଇତିମଧ୍ୟରେ ବହୁ ନକଲି ସାର୍ଟିଫିକେଟ୍ ଧରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅନେକ କାର୍ଯ୍ୟାନୁଷ୍ଠାନ ଭୟରେ ଚାକିରି ଛାଡ଼ି ଫେରାର ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, ବରଂ ସ୍କାନରରେ ଶତାଧିକ ନକଲି ସାର୍ଟିଫିକେଟ୍ ଧରିଥିବା ମଧ୍ୟ ଜଣାପଡ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ସିଟି ସ୍କୁଲଗୁଡ଼ିକୁ ଏବଂ ବୋର୍ଡ କାର୍ଯ୍ୟାଳୟକୁ ଚିଠି ଲେଖି ସାର୍ଟିଫିକେଟ୍ ଯାଞ୍ଚ ପାଇଁ କୁହାଯାଇଛି। ଏଭଳି ଅଭିଯୋଗ ଦୀର୍ଘ ବର୍ଷରୁ ହୋଇ ଆସୁଥିବା ବେଳେ ପ୍ରଶାସନିକ ସ୍ତରରେ ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଯୋଗୁଁ ଏପରି ଅଙ୍କୁଶ ଲାଗିବା ପରିବର୍ତ୍ତେ ବଢ଼ି ଲାଗିଥିବା ଅଭିଯୋଗ ହୋଇଛି। ସେପରି ଅନେକ କ୍ଷେତ୍ରରେ ଥାନାରେ ଏତଲା ଦିଆଯାଇଥିବା ସତ୍ତ୍ୱେ ପୁଲିସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ନକଲି ତଥା ଜାଲ ସାର୍ଟିଫିକେଟ୍ଧାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ନିଯୁକ୍ତି ଦେଇଥିବା ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। କିନ୍ତୁ ସ୍ୱଚ୍ଛତା ପଣ୍ଡା ନାଁରେ ସିଏ ଡାକ ଯୋଗେ ଇସ୍ତଫା ଦେଇ ସିଏ
ଯେତେ ଜାଲି ସାର୍ଟିଫିକେଟ୍ ଆମର ଅଭିଯୋଗ ଆସିଛି, ଆମର ବିଭାଗର ନିର୍ଦ୍ଦେଶ ରହିଛି, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି, ଆମେ ତାକୁ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ଆମେ ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା CTBD ସାର୍ଟିଫିକେଟ୍ ଯେଉଁ ଇସ୍ୟୁ କରିଛନ୍ତି, ଯେଉଁ ଆସିଛି, ଆମକୁ ଯେତେ ସନ୍ଦେହ ହୋଇଛି ଆମେ ପଠାଇଛୁ, ଏବଂ ତା'ର ରିପୋର୍ଟ ଆଧାର ଆସିବା ମାତ୍ରେ ଆମେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରୁଛୁ। ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି ବହୁ ସଂଖ୍ୟାରେ ଜାଲି ସାର୍ଟିଫିକେଟ୍, କେତେ ଜଣ ବର୍ତ୍ତମାନ ନିଜେ ନିଲମ୍ବିତ ହୋଇଛନ୍ତି, ଆଉ କ'ଣ ରହିଛି ଅପଡେଟ୍? ନାହିଁ, ଆମର ବର୍ତ୍ତମାନ ଯେଉଁମାନେ ମଧ୍ୟ 9 ଜଣ ଇସ୍ତଫା ଦେଲେଣି, କିନ୍ତୁ ଇସ୍ତଫା ଯେଉଁମାନେ ବର୍ତ୍ତମାନ ଦେଉଛନ୍ତି ସେମାନଙ୍କର ମଧ୍ୟ ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛୁ, ଏବଂ ଯଦି ସେମାନଙ୍କର ସାର୍ଟିଫିକେଟ୍ ଜାଲି ଥିବାର ପ୍ରମାଣ ମିଳେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୋଲିସରେ ଏଫ୍ଆଇଆର୍ ଦେବୁ, ଏବଂ ଯେତେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଆମେ ତାକୁ ଅନୁସନ୍ଧାନ କରୁଛୁ, ରିପୋର୍ଟ ମିଳିଲା ପରେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକ ଏଇଟା ଆଜି ନାହିଁ, ଦୀର୍ଘ 5 ବର୍ଷ ହେଲା ଧରା ପଡ଼ିଲେଣି ବହୁ ଶିକ୍ଷକ, ସେମାନେ କିଛି ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି ଲେଖିଥିଲା, ଗତ ବର୍ଷ ଏଜୁକେସନ୍ ସେକ୍ରେଟେରୀ ଗୋଟେ ଚିଠି ଲେଖିଥିଲେ ଯେ ଗଞ୍ଜାମରେ କେତେଜଣ ଶିକ୍ଷକ ନାଁରେ ଗୋଟେ ଇଏ ଆସିଛି, ଆପ୍ଲିକେସନ୍ ଆସିଛି, ତୁମେ ସେଗୁଡ଼ାକୁ ଚେକ୍ କର ବୋଲି। ବର୍ତ୍ତମାନ ସୁଦ୍ଧା ସେଗୁଡ଼ାକ ଚେକ୍ ହେଲାନି, ସେମିତି ପଡ଼ି ରହିଛି। ଦ୍ୱିତୀୟ କଥା ହେଲା, ପ୍ରତିବର୍ଷ ସରକାରଙ୍କ ଗୋଟେ ଚିଠି ଅଛି, 2006 ମସିହାରୁ ପ୍ରତିବର୍ଷ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଅଣା ହେଇକି ଚେକ୍ ହେଉଛି। ଶୁଣନ୍ତୁ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଜାଲି ଶିକ୍ଷକଙ୍କର ତଦନ୍ତ କରିକି 9 ନଭେମ୍ବର ସୁଦ୍ଧା ଜଣାଇବେ, କିନ୍ତୁ ଏମାନଙ୍କର ଆନ୍ତରିକତା ନଥିଲା ଯୋଗୁଁ ବହୁ ପୁରାଣ ଜାଲି ଶିକ୍ଷକ ଆସିପାରିଲେ ନାହିଁ। ଆମେ କିଛି ସୂଚନା ତଥ୍ୟ ଲୋକଙ୍କ ଆଧାରରେ ଆମେ ଜାଲି ଶିକ୍ଷକ ସମ୍ପର୍କ 9 ଛଅରେ ଗୋଟେ 38 ଜଣଙ୍କର ତାଲିକା ଦେଲୁ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଏବଂ 15 ନଭେମ୍ବର ଆଉ ଥରେ 33 ଜଣଙ୍କର ତାଲିକା ଦେଲୁ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉ। ଆମେ ଯେଉଁଟା RTI ମାଗୁଛୁ, RTI ମଧ୍ୟ ଆମକୁ ଦେଉନାହାନ୍ତି BO କାର୍ଯ୍ୟାଳୟ। ଏବେ ଦେଖନ୍ତୁ, ଆମେ ଧରାପଟରେ ମାଗିଲୁ 8 ଜଣ ଶିକ୍ଷକ ନାଁରେ, ଏ ପର୍ଯ୍ୟନ୍ତ BO କାର୍ଯ୍ୟାଳୟ ଆମକୁ 8 ଜଣ ନାଁରେ ସୂଚନା ତଥ୍ୟ ଦେଇନି, କିନ୍ତୁ 7 ଜଣ ନାଁରେ ଯେତେବେଳେ ଆମେ RTI ମାଗିଲୁ, DO ନିଜେ ଯାଇ 7 ଜଣ ନାଁରେ ଥାନାରେ ଚଲାଇଦେଲେ। କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ବିଦ୍ୟାଳୟରେ ସରକାର ଯୋଗାଇ ଦେଇଛନ୍ତି ଉତ୍ତମ ମଧ୍ୟାହ୍ନ ଭୋଜନ, କିନ୍ତୁ କିଛି ଲୋଭୀ ପ୍ରଧାନ ଶିକ୍ଷକ ପିଲାଙ୍କ ପେଟରୁ ଦାନା କାଟି ବଳକା ଅର୍ଥକୁ ନିଜର ପକେଟ୍ ଗରମ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବାଲିଗୁଡ଼ା ସୁଡ୍ରମିଲା ପ୍ରାଥମିକ ବିଦ୍ୟାଳୟରେ। ଗତ ମଙ୍ଗଳବାର ଦିନ ଛାତ୍ରଛାତ୍ରୀମାନେ ଥାଳିରେ ଦେଖିବାକୁ ମିଳିଥିଲା ଭାତ ସହିତ ମାତ୍ର 3 ପିସ୍ ମାଂସ ବଡ଼ି, ଗୋଟିଏ 2ଟି ଆଳୁ ପିସ୍, ତରକାରୀରେ ଝୋଳ ବଦଳରେ ଦିଆଯାଇଥିଲା ଥାଳିଏ ପାଣି। କିଛି ପିଲା ଶୁଖିଲା ଭାତ ଏବଂ ପାଣି ଗୋଳାଇ ଖାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ କିଛି ପିଲା ଥାଳିରେ କମ୍ ପରିମାଣର ମାଂସ ବଡ଼ି, ଆଳୁ ଏବଂ ପାଣି ଦେଖିବାକୁ ମିଳିଥିଲା। ଏ ବିଷୟରେ ଆମେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେ ଚିରାଚରିତ ଢଙ୍ଗରେ କହିଥିଲେ ଯେ ସବୁ କିଛି ଠିକ୍ଠାକ୍ ଚାଲିଛି, ଆଜି ରୋଷେଇ ଏମିତି ରୋଷେଇ କରିଦେଇଥିବ। ତେବେ ଆସିଷ୍ଟାଣ୍ଟ ଶିକ୍ଷକ କହିଛନ୍ତି ଯେ ଆଗରୁ ପିଲା ଏଠାରେ ଖାଇବାର ଜାଣିନଥିଲେ, ବର୍ତ୍ତମାନ ଖାଇବା ଶିଖୁଛନ୍ତି, ତେଣୁ ସେମାନଙ୍କୁ କମ୍ ଦିଆଯାଉଛି। ଏବଂ ଆମେ ଏ ବିଷୟରେ ବିଓ ମହୋଦୟଙ୍କୁ ଭେଟିଥିଲୁ, ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ସିଧାସିଧା ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାଖିଆ କେନ୍ଦ୍ରାପଡ଼ା ରୋଡ କଂସାର ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ଗୋରୁ ବୋଝେଇ ଗାଡ଼ି ଜବତ କରିଛି ସଦର ଥାନା। ଗାଡ଼ିରେ ଗାଈ ବୋଝେଇ ହୋଇଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଅଟକାଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଗୋରୁ ବୋଝେଇ ବୋଲର ପିକଅପ୍ ଭ୍ୟାନ୍ଟି ଜବତ କରାଯାଇଥିଲା। ଗାଡ଼ି ଭିତରେ ଥିବା 8ଟି ବାଛୁରୀ ଏବଂ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଧାଡ଼ିରେ ଯାଇ ଛାତ୍ରଛାତ୍ରୀଙ୍କ ଗହଣରେ ମଧ୍ୟାହ୍ନ ଭୋଜନ ଖାଇଛନ୍ତି ପାଟଣା ବିଧାୟକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ହାଇସ୍କୁଲର ବିଜ୍ଞାନ ମେଳାରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏହାକୁ ଏଡ଼ାଇ ଯାଇ ଛାତ୍ରଛାତ୍ରୀଙ୍କ ଗହଣରେ ବସି ଖାଇଥିଲେ। ବିଧାୟକ ଛାତ୍ର ଜୀବନର ସ୍ମୃତି ସାଉଁଟିବା ସହ ଛାତ୍ରଛାତ୍ରୀ ମାଳାକୁ ଖୁସି ବାଣ୍ଟିବା ଘଟଣା ଏବେ ପାଟଣା ବ୍ଲକ ଡୁମୁରିଆ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ ପରେ ବି ଜାରି ରହିବ ଅନ୍ୟାନ୍ୟ ଖବର।